नमस्कार मध्याह्न ओडिशा को स्वागत करुछी मु स्मृति लग्ना। बेआईन धार्मिक अनुष्ठान उच्छेद संपर्क में कमिटी नेबे निष्पत्ति। पूर्वरो एने कमिटी गठन करा जाइछि, केउ अनुष्ठान भंगा जिवो सने कमिटी स्थिर करिवे। तीन मास भितरे ए संपर्क में रिपोर्ट देबाको सुप्रीम कोर्ट देइछन्ते निर्देश। जस्टिस अरुण मिश्रा व जस्टिस अमिताभ रॉयंकर खंडपीठ ए मामलार शुणाणी करिछन्ते। तबे सरकारी जगारे बेआईन भावरे निर्माण होइथबा धार्मिक अनुष्ठान गुडीकु उच्छेद करिबा पई 2011 रे हाइकोर्ट एक बेंच निर्देश देइथिले। कटक रे भळे 207 टी धार्मिक अनुष्ठान चिन्हट करा जाई एहार उच्छेद प्रक्रिया आरंभ होइथला, किंतु 2013 रे कटक सहर 36 बेआईन मंदिर उच्छेद करथला सीएमसी। हाइकोर्ट बेंच कर निष्पत्ति को चैलेंज करी खानगर साई मंदिर, चौहटा राम मंदिर, गायत्री शक्तिपीठ पक्षर सुप्रीम कोर्ट रे चैलेंज करा जाइथला। मे मास 2013 रे सुप्रीम कोर्ट कर आदेश उपरे रहितादेश जारी करथिले। बाय द टाइम आम जो हाइकोर्ट को आसलू 36 टेम्पल डिसमिस डिमोलीश हो सारी इनक्लूडिंग गुंडीचा टेम्पल, तो सुप्रीम कोर्ट स्टे पर आज पर्यंत से आज सुप्रीम कोर्ट कहले ना प्रत्येक मंदिर जोड़ी अच्छी से आप्रोच करेंगे। आप्रोच कलापर ताकि इंडिविजुआली कनसीडर करेंगे फर रेगुलाइजेशन किंबा रिलोकेशन, जब रेगुलेशन संभव न रिलोकेशन, जब रिलोकेशन ना तापर डिमोलीशन कथा उठिबो। तो ये एक्सरसाइज को तीन मास भितर आरंभ करने सुप्रीम कोर्ट कहते नजर रहा कमिटी निष्पत्ति उपरे आसीबा परवर्ती खबर को। गंजाम रे ऑपरेशन क्लीन क्राइम आसिका पुलिस 37 नंबर एनकाउंटर। तबे कर्णवाली पहाड़ रे डबल एनकाउंटर, आसिका पुलिस गोली रे आहत होइछंती दुई जन दुर्दांत अपराधी। सेमाने होइछंती लक्ष्मण सिंह राजपूत एवं तार सहयोगी टुना गौड़। दुई अपराधी पक्षरु दुईट माउजर एवं गोटे बाइक जबत करिछि पुलिस। लक्ष्मण घर उत्तर प्रदेश बालिया थाना अंचल होइथवा बेले ता नारे देशर विभिन्न राज्य रे बहु संगीन अपराधिक कर्णोली गांव जितु बिशोई तार प्रतिपक्ष को रास्ता हटाई जितु एम को सुपारी देथिला। सेबळी टुना मध्य गंजाम पुलिस मोस्ट वांटेड तालिका रे थिला। दुई अपराधी गोड़ रे गुली बाजी उभय को ब्रह्मपुर एमकेसीजी मेडिकल को स्थानांतर करा जाय छी। विजयपुर उपनिर्वाचन सरगरम हेउछे राजनीति। बीजेडी बीजेपी प्रार्थी सेमानकर नामांकन दाखल कर सारीथिबा बेले आज प्रार्थीपत्र दाखल करिबे कांग्रेस प्रार्थी प्रणय साहू। दलरे हेवीवेट को सहित प्रार्थीपत्र दाखल करिबे प्रणय। एथिसहित निज गडरे पुणि थरे बाजी मारिबा पई आशा रखुछि दल। नामांकन दाखल पूर्वरु पद्मपुर आरएमसी मार्केट यार्ड रे एक साधारण सभार आयोजन करिछि कांग्रेस। साधारण सभा रे पीसीसी सभापति प्रसाद हरिचंदन को समेत पूर्वतन मुख्यमंत्री हेमानंद विश्वाल, श्रीकांत जेना, किशोर पटेल जोगदेवे। गाइसिलेट ब्लॉक उपाध्यक्ष प्रणय निज ब्लॉक रे उभय बीजेपी व बीजेडी को कड़ा टक्कर देवे बोली आशा करा जाउछि। स्वर्गत विधायक सुबल साहू को जने भल सहयोगी भाव में स्थानीय अंचल रे प्रणय को सुनाम रहिछि, परिचय रहिछि। ए संपर्क में अधिक सूचना पाई फोन लाइन अच्छा आम प्रतिनिधि त्रिविक्रम प्रधान। त्रिविक्रम, आउ केते समय रो अपेक्षा नामांकन पत्र दाखल करिबा पाई एवं कांग्रेस रो प्रस्तुति को केमती देखुचंती? वर्तमान किसी समय मजर ही आरएमसी मार्केट यार्ड रो बाहर कांग्रेस रो शोभायात्रा रे सामिल होती। वर्तमान जेहेतु समावेश चलती उद्बोधन दौंती वरिष्ठ नेता मैंने श्रीकांत जेना अच्छा, प्रसाद हरिचंदन अच्छा, सुर राउतराय अच्छा, जयदेव जेना अच्छा, मुख्यतः स्थानीय नेता प्रकाश देवता, हेमानंद विश्वाल जी की पूर्वतन मुख्यमंत्री, प्रदीप माझी एवं युवकर्मी ठार आरंभ कर सब महिला कर्मी कांग्रेस कर्मी मैंने ये आसी पहुंची सारी वर्तमान उद्बोधन देमी मानू जहाँ रही कांग्रेस कर्मी मानकर जहाँ उक्ति होती जेहेतु निजे जड़े चषा पुओ से कुलता जाति जो रही ये अधिक भोटर रही पूर्वर सुबल साहू को से बे सहयोगी थे प्रणय साहू तेणुक जितबार तो निश्चिंत पूर्वर गड़ रही आसी बीजेपुर कांग्रेस एथर मध्य गड़ बजाय रखिबो कांग्रेस। पूरा परिस्थिति को हमें देखिबा गोटे पटे पूर्वतन विधायक सुबल साहू स्वर्गत विधायक सुबल साहू सहधर्मिणी अच्छा अंपटे सहयोगी अच्छा तेरे टक्कर को हमें कड़ाकड़ी देखा कि हाँ निश्चित भाव में जहां पूर्व स्मृति लग्न गोटे सूचना रोला जे टक्कर हुए तो दुईट दल भितर हे बीजेपी बीजेडी दल भितर हे कि आज वर्तमान जहां रही बहु कर्मी समर्थक आसी पहुंची सारे यही हो हल्ला कबकुच जेहेतु मुख्यतः नाराबाजी चली कांग्रेस समर्थक मैंने मुख्यतः सुबल साहू पत्नी जी रही सुबल साहू पत्नी जदिव
କୌଣସି ଦଳରେ ନଥିଲେ, କିନ୍ତୁ ସୁବର ସାହୁଙ୍କ ପ୍ରତି ଯାହା ସମର୍ଥନ ରହିଥିଲା କଂଗ୍ରେସର ଏବଂ ସ୍ଥାନୀୟ ଲୋକଙ୍କୁ, ସେ ସମର୍ଥନ କଂଗ୍ରେସ ହାତାଇବ ବୋଲି ସେମାନେ ଯାହା ଦାବି କରୁଛନ୍ତି, ଏବଂ ତାଙ୍କ ଦାବି ଉପରେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ନିଶ୍ଚିତ ଭାବରେ ଖାଲି ଯେ ସୁବର ସାହୁଙ୍କୁ ନୁହଁ କଂଗ୍ରେସକୁ ମଧ୍ୟ ଭୋଟ ମିଳିଥିଲା, ତେଣୁକରି କଂଗ୍ରେସ ଦଳ ଯୋଉ ବେସ୍ ଭୋଟ ରହିଛି ସେ ବେସ୍ ଭୋଟ ବେସ୍ ସହାୟକ ହବ ପ୍ରଣୟ ସାହୁଙ୍କୁ, ଏବଂ ପ୍ରଣୟ ସାହୁ ଜଣେ ମଧ୍ୟ ଭଲ ସଂଗଠକ ଏବଂ ତାଙ୍କର ଗ୍ରାସରୁଟରେ ଲିଙ୍କ ରହିଛି, ଏବଂ ଗ୍ରାସରୁଟ ଜନାଧାର ଯୋଉ ରହିଛି ସେ ଜନାଧାର ହିଁ ତାଙ୍କୁ ବିଜୟୀ କରାଇବ। ଏଇଠି ବ୍ୟକ୍ତି ଭୋଟ ସହିତ ଯେତେବେଳେ ସଂଗଠନ ଭୋଟ ମିଶିବ ବିଜେପି ଏବଂ କଂଗ୍ରେସ ତୁଳନାରେ, ମୁଖ୍ୟତଃ ସୁବର ସାହୁଙ୍କର ଯାହା ରହିଛି ଯେ ଆଗରୁ କଂଗ୍ରେସର ଦଳ ହିସାବରେ ଜିତୁଥିଲେ, କିନ୍ତୁ ଏଠି ଦଳ ସହିତ ମୁଖ୍ୟତଃ ପ୍ରଣୟ ସାହୁଙ୍କର ବ୍ୟକ୍ତିଗତ ଭୋଟକୁ ମିଶାଉଛନ୍ତି। ତ୍ରିବିକ୍ରମ, ଗତକାଲି ବିଜେଡି ଯୋଉ ଆୟୋଜନ କରିଥିଲା ସେଠାରେ 30,000 କର୍ମୀ ଥିବା ଆମକୁ ଅରୁଣ ସାହୁ କହିଥିଲେ, କିନ୍ତୁ ବିଜେପୁରରେ ବର୍ତ୍ତମାନ କଂଗ୍ରେସର ଗଡ ଭାବରେ ତାକୁ ଯେହେତୁ ଦେଖାଯାଉଛି, ପ୍ରଣୟଙ୍କର କେତେ ସମର୍ଥକ, କଂଗ୍ରେସର କେତେ ସମର୍ଥକ ଆୟୋଜନ ସ୍ଥଳରେ ଅଛନ୍ତି ଏବଂ କେମିତି ମାହୋଲ ସେଠାରେ କ୍ରିଏଟ ହେଇଛି? ହଁ, ବର୍ତ୍ତମାନ ମଧ୍ୟ ହଜାର ହଜାର ସମର୍ଥକ ପହଞ୍ଚି ସାରିଛନ୍ତି ଏବଂ କିଛି ସମର୍ଥକ ଏବେ ମଧ୍ୟ ଆସୁଛନ୍ତି, ଯେହେତୁ ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ଆରମ୍ଭ ହେବ। 3 ପର୍ଯ୍ୟନ୍ତ ଯେହେତୁ ରହିଛି ନାମାଙ୍କନ ପତ୍ର ଦାଖଲର ସମୟ, ତେଣୁକରି 3 ପୂର୍ବରୁ ହିଁ ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରେ ପହଞ୍ଚିବା ପରେ ହିଁ ନାମାଙ୍କନ ପତ୍ର ଦାଖଲ ହେବ, ତେଣୁକରି ଆଉ କିଛି ସମୟ ଅପେକ୍ଷା 15-20 ଭିତରେ ହୁଏତ ସମାବେଶ ସ୍ଥଳରୁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ପଦ୍ମପୁର ସହର ପରିକ୍ରମା କରି ପହଞ୍ଚିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଯେହେତୁ ଏବେ ହେଭିୱେଟ୍ ନେତା ଯେତେ କଂଗ୍ରେସର ଅଛନ୍ତି, ବରିଷ୍ଠ ନେତା ସମସ୍ତେ ପହଞ୍ଚିଛନ୍ତି, ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ତେଣୁକରି କିଛି ସେମାନେ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ସମସ୍ତେ ଏକ ହୋଇ ଲଢ଼ିବେ ବୋଲି ସେମାନେ ଯାହା ଭାଷଣରେ ତାଙ୍କର କହୁଛନ୍ତି। ତେଣୁକରି କଂଗ୍ରେସ ଏକ ଥିଲା ଏବଂ ଏକ ରହିଛି, ମଇଁଷି ସିଂହ ଫଟା ଯୁଝିଲା ବେଳେ ଗୋଟା, ଏମିତି ମଧ୍ୟ ତାଙ୍କ ଭାଷଣରେ ସେ କହିଛନ୍ତି, ତେଣୁକରି ସମସ୍ତେ ଏକ ହୋଇ ଲଢ଼ିବେ। ଆଉ ରିପୁନାଥ ସେଠ ଯିଏକି ଆଶାୟୀ ଥିଲେ କଂଗ୍ରେସ ଦଳ, ସେ ମଧ୍ୟ ନିଜେ କହିଛନ୍ତି ଯେ ରିପୁନାଥ ସେଠକୁ ହୁଏତ ଇଆଡ଼େ ସିଆଡେ ହେବ ବୋଲି ଯୋଉ ଭାବୁଛନ୍ତି ସେମିତି ହେବ ନାହିଁ, ରିପୁନାଥ ସେଠ ନିଶ୍ଚୟ ବିଜୟ ଲାଭ କରାଇବେ ତାଙ୍କୁ। ଆଉ ଯେହେତୁ ସେ ବି ସହଯୋଗୀ ଥିଲେ ପ୍ରଣୟ ସାହୁଙ୍କର, ଆଉ ରିପୁନାଥ ସେଠ ନିଜେ କହିଛନ୍ତି କି ସେ ସବୁ ପ୍ରକାର ସମର୍ଥନ କରି କର୍ମୀମାନଙ୍କୁ ଯେମିତି ଅଧିକ ଭୋଟ ଆସିବ ସେ ଉପରେ ସେ ଚେଷ୍ଟା କରିବେ, ଆଉ ନିଶ୍ଚୟ କଂଗ୍ରେସର ଗଡ ବଢେଇବ ବୋଲି ରିପୁନାଥ ସେଠ ମଧ୍ୟ କହିଛନ୍ତି, ଯିଏ ଆଶାୟୀ ପ୍ରାର୍ଥୀ ଥିଲେ କଂଗ୍ରେସର। ତେଣୁକରି କଂଗ୍ରେସ ବର୍ତ୍ତମାନ କଂଗ୍ରେସ ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛି, ଅନ୍ୟ ପକ୍ଷରେ ଯଦି କହିବା 3 ଦଳ ପ୍ରଥମେ ନିଷ୍ପତ୍ତି ନେଲେ କାହାକୁ ପ୍ରାର୍ଥୀ କରିବେ, ତାପରେ ରଣନୀତି ପ୍ରସ୍ତୁତ କଲେ ଏବଂ ତାପରେ ପୁରା ପ୍ରସ୍ତୁତିର ସହିତ ମଇଦାନକୁ ଆସିଛନ୍ତି, କେବଳ ପ୍ରଚାର ବାକି ଅଛି। କାଲି ପରେ ଆମେ ଦେଖିପାରିବା ଯେ କେତେ ମାତ୍ରାରେ ପ୍ରଚାର ଅତ୍ୟଧିକ ହେଉଛି ନା କୋଉ ଦଳକୁ କେତେ ସମର୍ଥନ ମିଳୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ। ତ୍ରିବିକ୍ରମ ଯେଭଳି ଭାବରେ କହୁଥିଲେ, ବିଜେପୁର ବ୍ୟାଟଲକୁ ନେଇକି ରାଜନୀତି ହୋଇଛି ସରଗରମ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ଯିଏ ଯାହା ସମର୍ଥକଙ୍କୁ ସାଉଁଟିବାରେ ଲାଗିଛନ୍ତି ଏବଂ ବିଜେପୁରକୁ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳ ନିଜ ଆଡୁ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼ ହୋଇଛି, ନଜର ପକାଇବା ଖବର ପରେ ବୁଲେଟିନ୍ରେ ସମୟ ହୋଇଛି ବ୍ରେକ୍ର। ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼, ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଜମିର ଖାଁ। ଜମିରକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାରେ ଯାଜପୁର ପୋଲିସ ଆରମ୍ଭ କରିଛି ତଦନ୍ତ। କୁଟିଆରେ ପୁଣି ଆନ୍ଧ୍ରର ଦାଦାଗିରି, ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହିତ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏଥିସହିତ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ଆନ୍ଧ୍ର ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକେ। ସମାନ୍ତରଳ ଭାବରେ କୁଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି, କିନ୍ତୁ ସବୁ ଜାଣିବି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ଅପରପକ୍ଷରେ କୁଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୁଟିଆ ସଂଗଠନ ଏବଂ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଓ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୁଟିଆ ବଞ୍ଚାଓ ଅଭିଯାନ। ଏନେଇ ଆମ କୋଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୁଟିଆ ଗସ୍ତ କରିବେ, କିନ୍ତୁ ଏ କମିଟିର ଗସ୍ତ ପୂର୍ବରୁ ଆନ୍ଧ୍ରର ଏଭଳି ଏକ ଦାଦାଗିରିକୁ ବିରୋଧ କରାଯାଇଛି।
ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ କୁନ୍ଦୁଲି ପୀଡ଼ିତ ଆତ୍ମହତ୍ୟା ଘଟଣାର ସରଜମିନ୍ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସିର ପାଞ୍ଚ ଜଣିଆ ଟିମ୍ କୋରାପୁଟରେ ପହଞ୍ଚିଥିଲେ। ତିନି ଦିନ ଧରି ଏ ଟିମ୍ ପୀଡ଼ିତାଙ୍କ ପରିବାର ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ପୀଡ଼ିତା ଚିକିତ୍ସିତ ହେଉଥିବା ଡାକ୍ତରଖାନା ଯିବେ, ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ କିଭଳି ଚିକିତ୍ସା ଦିଆଯାଉଥିଲା, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସେସବୁ ନେଇ ଖୋଳତାଡ଼ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟା ଏବଂ ସ୍ନେହା ଯାଦବ। हम इसकी जांच करेंगे, जिस भी व्यक्ति के पास कोई भी सच्ची जानकारी या उससे जुड़े कोई एविडेंस हैं तो वो हमें आके सर्किट हाउस में मिल सकता है। हम लोग यहाँ 5 तारीख से लेकर शाम 8 फरवरी तक रहेंगे, कोई भी व्यक्ति हमसे आके मिल सकता है। हम लोग जांच के दौरान विक्टिम की फैमिली, उस गांव के जुड़े गवाह, डॉक्टर जिन्होंने एग्जामिन किया, काउंसलिंग जिन्होंने बच्ची को काउंसलिंग दी और जो पुलिस अधिकारी जो इस जांच से जुड़े हुए हैं, हम सबको एग्जामिन करेंगे। ଅଗ୍ନି ଏକର ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 8:30ରେ ଏହା ଉତ୍କ୍ଷେପଣ ହୋଇଥିଲା। ଅଗ୍ନି ଏକ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1200 କିଲୋମିଟର ରହିଛି। ଏଥିସହିତ ଓଜନ 1200 କିଲୋଗ୍ରାମ, ଲମ୍ବ 4.8 ମିଟର, ଚୌଡ଼ା 1.3 ମିଟର ଅଛି। 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଅଗ୍ନି ଏକ। ଏହାର ଗତି ସେକେଣ୍ଡ ପ୍ରତି 2.5 କିଲୋମିଟର ରହିଥିବା ବେଳେ ବୈଷୟିକ ପାରାମିଟର ଯାଞ୍ଚ ପାଇଁ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ 2002, 2012 ଏବଂ 2014 ଅଗ୍ନି ଏକର ପରୀକ୍ଷଣ ସଫଳ ହୋଇଥିଲା। ସେୟାର ବଜାରରେ ଆଜି ମଧ୍ୟ ପ୍ରଭାବ ପଡ଼ିଛି। ଲଗାତାର ଚତୁର୍ଥ ଦିନ ପାଇଁ ସେୟାର ବଜାରରେ ହ୍ରାସ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ ସୂଚକାଙ୍କ 1200 ପଏଣ୍ଟ ହ୍ରାସ ପାଇ 34,000 ତଳକୁ ଖସି ଆସିଛି। ସେପରି ନିଫ୍ଟି ମଧ୍ୟ 350 ପଏଣ୍ଟ ହ୍ରାସ ପାଇଛି। ଆଜି ସକାଳୁ 800 ପଏଣ୍ଟ ହ୍ରାସ ସହିତ ଖୋଲିଥିଲା ସେନ୍ସେକ୍ସ। ଅନ୍ତର୍ଜାତୀୟ ସେୟାର ବଜାରରେ ହ୍ରାସ ଯୋଗୁଁ ଏହାର ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପଡ଼ୁଛି। ତେଣୁ ସୂଚକାଙ୍କ ଲଗାତାର ଭାବରେ ହ୍ରାସ ପାଉଛି ଏବଂ ଏଭଳି ଏକ ପରିସ୍ଥିତି ଆଗାମୀ କିଛି ଦିନ ଯାଏଁ ଲାଗି ରହିପାରେ। ତେଣୁ ବୁଝି ସୁଝି ବଜାରରେ ପୁଞ୍ଜିନିବେଶ କରିବା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ। ଗତକାଲି ମଧ୍ୟ ବିଏସ୍ଇରେ କାରବାର ଆରମ୍ଭରେ ସେନ୍ସେକ୍ସ ଓ ନିଫ୍ଟି ହ୍ରାସ ପାଇଥିଲା। ସେୟାର ମାର୍କେଟରେ ଆଜି ନିବେଶକଙ୍କର 4,95,000 କୋଟି ଟଙ୍କା କ୍ଷତି ହୋଇଛି। 2008 ପରେ ଆମେରିକାର ପ୍ରମୁଖ ସେୟାର ମାର୍କେଟ ଡାଉଜୋନ୍ସ 4.6% ହ୍ରାସ ପାଇଛି। ସେଭଳି ଆଉ ସେୟାର ମାର୍କେଟ ନାସଦାକ କମ୍ପୋସାଇଟ୍ ମଧ୍ୟ 3.8% ହ୍ରାସ ପାଇଛି। ପ୍ରମୁଖ ୟୁରୋପୀୟ ମାର୍କେଟରେ ବି ସେୟାର ମାର୍କେଟ ଠପ୍ ହୋଇଥିବା ଦେଖିବାକୁ ମିଳିଛି। କଂଗ୍ରେସର ପୂର୍ବତନ ସାଂସଦ ଫ୍ରେଡା ଟପନ୍ଙ୍କର ଦେହାନ୍ତ ହୋଇଛି। 92 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି ସେ। ତାଙ୍କ ବିୟୋଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଶୋକବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବିଶେଷ ଭୂମିକା ରହିଥିଲା। ସ୍ୱର୍ଗତ ଜାନକୀବଲ୍ଲ ପଟ୍ଟନାୟକଙ୍କ ଶାସନ ସମୟରେ ଫ୍ରେଡା ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ରୁଙ୍ଗା ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ତାଙ୍କର ନିଧନରେ କଂଗ୍ରେସ ଦଳର ଏକ ସବୁଠୁ ବଡ଼ କ୍ଷତି ହୋଇଛି ଏବଂ ତାଙ୍କ ଜାଗା ପୂରଣ କରିବା ପାଇଁ ମୁଁ ଭାବୁଛି ଯେ ଆଉ ସେଭଳି ଜଣେ ଦକ୍ଷ, ମିଷ୍ଟଭାଷୀ ଏବଂ ସେବାପରାୟଣ ମନୋଭାବ ଥିବା ନେତ୍ରୀ ବାହାରିବା ବିରଳ। ସେ ଜଣେ ଆଦିବାସୀ ମହିଳା ଏବଂ ଯେଉଁଭଳି ଭାବରେ ରାଜନୀତିରେ ଏବଂ ସମାଜସେବାରେ ତାଙ୍କର ସାରା ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କର ଯେଉଁ ସ୍ଥାନ ତାକୁ ଆଉ କେହି ପୂରଣ କରିପାରିବେ ନାହିଁ। ତେଣୁ ତାଙ୍କୁ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଶୋକ ପ୍ରକାଶ କରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 22ତମ ସମାବର୍ତ୍ତନ ଉତ୍ସବ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏ ସମାବର୍ତ୍ତନ ଉତ୍ସବକୁ ରାଜ୍ୟପାଳ ଏସ୍ସି ଜମିରଙ୍କର ପୌରୋହିତ୍ୟ କରିଥିଲେ। ଏ ଅବସରରେ ବିଶିଷ୍ଟ କବି ରମାକାନ୍ତ ରଥ, ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ପ୍ରଦାନ କରାଯାଇଛି। ସୁରକ୍ଷା ଲାଗି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ପୁଲିସ୍ ମୁତୟନ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 22ତମ ସମାବର୍ତ୍ତନ ଉତ୍ସବର ଆୟୋଜନ କେମିତି ରହିଥିଲା, କ'ଣ ରହିଥିଲା ଦୃଶ୍ୟ?
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ବିହାର କ୍ୟାମ୍ପସ୍ରେ ଅଛୁ, ଯେଉଁଠିକି ବିଜୁ ପଟ୍ଟନାୟକ ଅଡିଟୋରିୟମ୍ରେ ଆଜି ବିଶ୍ୱବିଦ୍ୟାଳୟର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପୌରତ୍ୟ କରୁଛନ୍ତି ନିଜେ କୁଳାଧିପତି ତଥା ମାନ୍ୟବର ରାଜ୍ୟପାଳ ଏସ୍ ସି ଜମିର, ଆଉ ଏଥିରେ ଯାହାକି ଅନ୍ୟ ଯେଉଁମାନେ ଡକ୍ଟରେଟ୍ ଲାଭ କରିବେ ତାଙ୍କ ସହିତ 2 ସମ୍ମାନଜନକ ଉପାଧି ଦିଆଯିବ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ରମାକାନ୍ତ ରଥଙ୍କୁ ଦିଆଯିବ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଏହିଠାରେ ସମାନ ସୁଯୋଗ ଡିଲିଟ୍ ଉପାଧି ମଧ୍ୟ ପ୍ରଦାନ କରାଯିବ। ରାଜ୍ୟପାଳଙ୍କ ଗସ୍ତ ଏବଂ ଏ ଯେଉଁ ସମାବର୍ତ୍ତନ କାର୍ଯ୍ୟକ୍ରମ ହେଉଛି 22ତମ ସମାବର୍ତ୍ତନ କାର୍ଯ୍ୟକ୍ରମ, ଏଥିରେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଆଉ ଯେହେତୁ ଡକ୍ଟରେଟ୍ ପାଉଛନ୍ତି ବିଭିନ୍ନ ବର୍ଗରେ ସେମାନେ ଏଭଳି ଯେଉଁମାନେ ଅଛନ୍ତି ଡକ୍ଟରେଟ୍ ପାଇବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ଯେଭଳି ଭାବରେ କହୁଥିଲେ, ସମାବର୍ତ୍ତନ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ବିଶେଷ ଭାବରେ ଆୟୋଜନ କରାଯାଇଥିଲା, ଏହାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ କାଫି ଉତ୍ସାହ ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ, କିନ୍ତୁ ସମୟ ହେଉଛି ବୁଲେଟିନ୍ରେ ବ୍ରେକ୍ର।